ଥିଲେ ତ ସତରେ ଯୋଉମାନେ ନିଜ ମାକୁ ହୃଦୟରୁ ଭଲ ପାଆନ୍ତି ତ ମାଙ୍କ ପାଇଁ ସମସ୍ତଙ୍କ ହାତରୁ ଗୋଟେ ଜୋରଦାର କରତାଳି ସମସ୍ତଙ୍କ ହାତରୁ ଆସିବା ଦରକାର। ତ ଚାହୁଁନି ଏତେ ତାଳିରୁ ମୁଁ ଜାଣିପାରିଲି ଆପଣମାନେ ସମସ୍ତେ ନିଜ ମାକୁ କେତେ ଭଲ ପାଆନ୍ତି, କିନ୍ତୁ ମୁଁ ଯେତିକି ଜାଣିଛି ଆଜିକାଲି ମା ମାନେ ସମସ୍ତେ ମିଛି ମାହୁଲ ପୁରା ଚାଲିଛି ମିଛ ପ୍ରମାଣ ମୁଁ ଦଉଛି ଏବେ ମା ମାନେ ସବୁ ମା ବାପା ଖାଲି ମା ନୁହଁ ବାପା ମଧ୍ୟ ମିଛେଇ ଆଉ ମିଛୁଆ କେମିତି ପ୍ରମାଣ ନବ ତ ମନେ କରନ୍ତୁ ଆପଣଙ୍କ ଘରେ ଛୋଟ ଛୁଆ ଲାଗୁଛି ମୋତେ ଏତେ ପରିଶ୍ରମ କଲା ପରେ ତୁ ପରେ ମିଛେଇ କରୁଛୁ। ମୁଁ କହୁଛି ମିଛ ଦୁନିଆରେ ସବୁ କେବଳ ଗୋଟେ ସତ ମା ମା ତାପରେ ତମେ ଆସି ମିଛ କହିବି ମା ସବୁ ମା ହଉଛନ୍ତି ମିଛ। ଏ ପ୍ରମାଣ କରୁଛି ଦେଖ ସମସ୍ତଙ୍କ ଘରେ କୁନି ଛୁଆ ଅଛନ୍ତି, ସମସ୍ତେ ଛୁଆ ମାନଙ୍କୁ ଭଲ ପାଆନ୍ତି, କିନ୍ତୁ ଆମ ପିଲାମାନେ ଟିକେ ଦୁଷ୍ଟ। ସବୁ ପିଲା ଯାହା ଘରେ ପିଲା ଅଛନ୍ତି ସମସ୍ତେ ଟିକେ ଦୁଷ୍ଟ, କିନ୍ତୁ ଗୋଟେ ଉଦାହରଣ ଦଉଛି ଗୋଟେ ପିଲା ଘରେ ଟିକେ ଦୁଷ୍ଟାମି କରିକି ଗୋଟେ ଗ୍ଲାସଟେ ଭାଙ୍ଗି ଦେଇଛି। ଯେତେବେଳେ ଭାଙ୍ଗି ଦେଇଛି ପିଲା ଯେତେବେଳେ ଜାଣିଲା ମୁଁ ଗ୍ଲାସ ଭାଙ୍ଗିଛି ଆଜି ମୋ ଉପରେ ମାଡ଼ ଟିକେ ହବ, ଟିକେ ଛେଚା କୁଟା ଟିକେ ହବ, ସିଏ ଭୟଭୀତ ଅବସ୍ଥାରେ ଅଛି। ଏଇ ସମୟରେ ମା ଯେତେବେଳେ ଜାଣିଗଲା ଛୁଆ ଭାଙ୍ଗିଛି ଆସିକିରି ଛୁଆକୁ ଡାକୁଛି ଗେଲୁ ଶୁଣତି, ମାନେ ସିଏ ମା ଏମିତି ଡାକୁଛି ଛୁଆ ଡାଙ୍ଗାଳି ଇଏ ଗେଲେଇକି ଡାକୁଛି ମାନେ କଣ ସ୍ୱର୍ଗକୁ ନବ ଇଏ ଗୋଟେ ଛେଚିବ। ତ ମା ଏମିତି କାଇଦା କରିକି ଡାକୁଛି ଗେଲୁ ଶୁଣତି ଶୁଣ କିଛି କରିବିନି ମା 3-4 ପାଦ ଆଗକୁ ଯିବ, କାନ୍ଦଟା ଏତେ ଜୋର ହବ ମା ସହି ପାରିବନି, ପୁଣି ଆସିବ ପୁଳେଇ ନବ ଧନରେ। କାହିଁକି ତତେ ମାରୁଥିଲି କହିଲୁ? ତୁମ ଗ୍ଲାସ ଗୋଟେ ଭାଙ୍ଗିଗଲା ବାପା କଣ ଆଉ 2ଟା ଗ୍ଲାସ ଆଣିବନି? ଟିକିଏ ଆକଟ କଲା ପରେ ଯୋଉ ମା ନିଜ କୋଳରେ ବସେଇ ଛୁଆକୁ ଗେଲ କରିଦଉଥିବ, ବଣଦ କାନରେ ଛାଡି ଦଉଥିବ, ସିଏ ହଉଛନ୍ତି ମା। ତ ମାଙ୍କ ପାଇଁ ସମସ୍ତଙ୍କ ହାତରେ ଆଉ ଗୋଟେ ଜୋରଦାର କରୁତାଳି ଆଶା କରିବି। तो एमती छुट्टियां मिच्छो ही माँ मैंने कहती तो से माँ को भाई कभी ना नाप के दिया ना तोल के दिया, मेरी माँ ने मेरे को जब भी दिया जो कुछ भी दिया दिल खोल के दिया। हिंदू ने उपवास रखा, मुसलमानों ने रोजा रखा, लेकिन जन्नत उसी को मिली जिसने अपने माँ बाप को अपने पास रखा। से माँ बापा को पाई केवल माँ हो बापा मध्य आम समस्त को बहुत गुरुत्व भूमिका निभाती। सब बापा माँ को पाई समस्त को हाथ में जोरदार करताली आशा करी। धन्यवाद समस्त देवे माँ को भी विदाई देवा भाई समस्त हाथ में टे यही माँ को स्पेशल यही माँ को समस्त हाथ में जोरदार करताली आशा करी। तो टीके पंडा आपण पूरा ट्रेजेरी खोली मानस भाई पड़े तो यही